ମାଇପି କଥା ଟିକେ ଶୁଣିଥା ମନେ ରଖିଥା। ହ୍ୟାଲୋ ନାନୀ ଜାଣିଛୁ କି ଆମ ସେଇ ଯୋଉ ମାମୁଁ ନାଇଁ ତା ଝିଅ ଥେଇ ଥେଇକି ଗାହାରେ ପଳେଇଛି। ତୁ କିନ୍ତୁ ନାନୀ ଜାଣିଲୁ ତୁ କଣ ତାର ରଖିତା କିଲୋ? ଟିକେ ଟିକେ ତ ନାନୀ ଆଜିକାଲି ଟୋକାଟୋକି ଯାହା ହଉଛନ୍ତି କହିଲେ ନ ସର। ତୋ ଝିଅଟା ତ ନହେଲେ ସତୀ ସାବିତ୍ରୀଟା ଦାଣ୍ଡ ପଟେ ବାରି ପଟେ ଯୋଉ ହଉଛନ୍ତି ଲୋକ କହି ପାରୁନାହାନ୍ତି ପଛେ। ତୋ ପୁଅଟା ତ ନହେଲେ ସତ୍ୟାନନ୍ଦ ପୁରୁଷଟା ଦୁବ ବାଜୁନି। ଆରେ ମୋ ପୁଅ ହଉଛି ପିତ୍ତଳ ମାଠିଆ, ମାଜି ଦେଲେ କି ଚକ ଚକ। ନାନୀ ତୁ କଣ କହିଲୁ? ରାଧାକୁ ତ ନହେଲେ ବାଜି ଯାଉଥିବ କହିଲେ। ଆଲୋ କଣ ହେଇଛି? ତୋ ପୁଅ ତା ଝିଅ ଫେରା ଦେଇଛନ୍ତି। ହଲୋ ରାଣ୍ଡି